ଦଶହରାକୁ ଆଉ ମାତ୍ର ଦୁଇ ଦିନ ବାକି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ଜନଗହଳି ନିୟନ୍ତ୍ରଣ, ରଥଟଣା, ଟ୍ରାଫିକ୍ ସୁପରିଚାଳନା ଓ ଭିଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଯାତ୍ରାକୁ ସୁରୁଖୁରୁରେ ଶେଷ ପାଇଁ ସମୁଦାୟ 160ରୁ 170 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍, ସହର ଭିତରେ 2 ଓ ସହର ବାହାରେ 1/3 ଭାଗରେ ଟ୍ରାଫିକ୍ ପରିଚାଳନା କରାଯିବ। ସହରକୁ 14 ଜୋନ୍ ଓ 29 ସେକ୍ଟରରେ ବିଭକ୍ତ କରାଯାଇଛି। ଆଜି ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ୍ ହଲ୍ରେ ବସିଥିଲା ସମୀକ୍ଷା ବୈଠକ, ଯେଉଁଥିରେ ବରିଷ୍ଠ ଆଇପିଏସ୍ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ଆମର ଯେତେ ଅଫିସରମାନେ ଅଛନ୍ତି ପୁରୀ ଓଡ଼ିଶାରେ ତାଙ୍କୁ ଏଠିକି ଡକାଯାଏ, ବାଛି ବାଛି କରି ଯେଉଁ ଭଲ ଅଫିସର ଅଛନ୍ତି ତାଙ୍କୁ ଏ ଡ୍ୟୁଟିରେ ରଖାଯାଏ। ଆଜି ଯେତେ ମୋର ସିନିୟର ଅଫିସର ଥିଲେ, ଯେତେ ଫିଲ୍ଡ ଅଫିସର ଥିଲେ, ସମସ୍ତଙ୍କୁ ଆଜି ବ୍ରିଫିଂ କରାଗଲା। ଅର୍ ଯେଉଁ ଏତେ ବଡ଼ ସଂଖ୍ୟାରେ ପାଖାପାଖି 160-170 ପ୍ଲାଟୁନ୍ ମୋବିଲାଇଜ୍ ହେଇଛି, ତାଙ୍କୁ 15 ଖଣ୍ଡେ ରହିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ହେଉଛି ପୋଲିସରେ, ସେ ପୋଲିସ ଯେଉଁ ଆମର ଏସ୍ପି ସାହେବ ଅଛନ୍ତି ଏଠି କି ଆମର ଆଇଜି ସାହେବ ଅଛନ୍ତି, ସେ ସମସ୍ତଙ୍କୁ ରହିବା ପାଇଁ ଅର୍ ସେମାନେ ଯେମିତି ଭଲ ଭାବରେ ଡ୍ୟୁଟି କରିପାରିବେ ସେଟାକ ପାଇଁ ସେମାନେ ବ୍ୟବସ୍ଥା, ସେମାନେ ଯେମିତି ଆଗରୁ ବର୍ଷ କରିଥିଲେ ସେଇ ଅନୁଯାୟୀ ସେମାନେ ବ୍ୟବସ୍ଥା କରିଛନ୍ତି। ଆମ ଟୋଟାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ 3 ଭାଗରେ ଡିଭାଇଡ୍ କରାଯାଇଛି, ପୁରୀ ଇନସାଇଡ୍ ଟ୍ରାଫିକ୍ 1, ଇନସାଇଡ୍ ଟ୍ରାଫିକ୍ 2 ଏବଂ ଆଉଟସାଇଡ୍ ଟ୍ରାଫିକ୍। ଆମର ଏ 3 ଡ୍ୟୁଟି ପାଇଁ ସିନିୟର ଅଫିସର ଅଛନ୍ତି। ଏଇ 3 ଏରିଆକୁ ଆମେ 14 ଜୋନ୍ ଏବଂ 29 ସେକ୍ଟରରେ ବିଭକ୍ତ କରିଛୁ। ସବୁ ଜୋନ୍ ସବୁ ସେକ୍ଟରର ରେସ୍ପେକ୍ଟିଭ ସେକ୍ଟର ଅଫିସର୍ସ ଦିଆହେଇଛି। ସେପଟେ 3 ରଥର ଉପରିଭାଗର ସମସ୍ତ କାର୍ଯ୍ୟ ଶେଷ ହୋଇଥିବା ବେଳେ ପ୍ରଭା ଉଠିବା ବାକି ରହିଛି। ଚିତ୍ରକର ସେବାୟତ ତୁଳିର ସ୍ପର୍ଶରେ ରଙ୍ଗ ଦେଉଛନ୍ତି। ରଥର ଚତୁଃପାର୍ଶ୍ୱରେ ଠେକେରା ବାଡ଼ ବୁଲାଯିବା ସହ ପାର୍ଶ୍ୱ ଦେବାଦେବୀ ସ୍ଥାପନ ହେଉଛନ୍ତି। ରଙ୍ଗ ପ୍ରାୟ ଅଧାଅଧି ଉପରେ ହେଲାଣି, ସିଏ ଆଉ 2 ଦିନ ପରେ ଆମର ପ୍ରଭାଟି ଲାଗିବ। 4 ବର୍ଷର ପଟ୍ଟାବାଡ଼ିଆ ସମ୍ପୂର୍ଣ୍ଣ ସରିଛି, କେବଳ ଠେକରାବାଡ଼ ରଥର ଠେକରାବାଡ଼ ଲାଗିବ। ଯେଉଁ ଶେଷ କାର୍ଯ୍ୟ ଅଛି ଯେଉଁଟାକି ଚିତ୍ରକରଙ୍କ ଶେଷ ସ୍ପର୍ଶ ଦେଲା ପରେ ଆମେ ତାକୁ ଆଣିକି ରଥରେ ଖଞ୍ଜାଇବା ବ୍ୟବସ୍ଥା କରିବୁ। ଏବେ ତ ରଥଯାତ୍ରା କହିବାକୁ ଗଲେ ରଙ୍ଗ କାମ ପୁରା ସମାପ୍ତ ଉପରେ ଅଛି, ଏବେ ପ୍ରଭା କାମ ଚାଲିଛି, ଆଉ ବାକି ଅନ୍ୟାନ୍ୟ କାମ ଯେଉଁଠି ବାକି ରହିଯାଇଛି ସେଇଟା ଟଚ୍ଅପ୍ ପରେ କାମ ଚାଲିଛି। ସମ୍ପୂର୍ଣ୍ଣ ସୁସ୍ଥ ପରେ ଅଣସର ପିଣ୍ଡିରେ ବିରାଜମାନ ଚତୁର୍ଦ୍ଧା ବିଗ୍ରହ ଆଜି ଓ ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ, ଯାହାକୁ ବର୍ଣ୍ଣକଲାଗି ନୀତି କୁହାଯାଇଥାଏ। ବଡ଼ ସିଂହାର ବେଶ ପରେ ଅଣସର ଗୃହରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ଶୃଙ୍ଗାର କରିବେ। ବର୍ତ୍ତମାନ ମହାପ୍ରଭୁଙ୍କର ନିରାକାରରେ ଅଛନ୍ତି, ଆକାର କରାଯିବ, ପୁଣି ରାତି କାଲି ବନକଲାଗି କରାଯିବ, ପୁଣି ପରଦିନ ବନକଲାଗି କରି ନବଜନ କରାଯିବ। ଅନ୍ୟପଟେ ବଦଳିବଣି ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖର୍ଚକ କେବଳ ଏକ ୟୁ କ୍ଲାମ୍ପ ଦିଆଯିବ। ଦର୍ପଦଳନ ରଥର ଅଖରେ ଫାଟ ସ୍ଥିତି ଅନୁଧ୍ୟାନ ପରେ ରଥ ଯାଞ୍ଚ ବୈଷୟିକ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେଟା ଗୋଟେ ସ୍କେଲିଂ ଲେୟାର ଭଳିଆ, ଯେମିତି କାଠର ସ୍କେଲ ବାହାର ସ୍କିନ୍ ସେମିତି ଗୋଟେ ବାହାରିଛି। ଏଇଟା କ୍ରାକ୍ ନୁହେଁକି ଡିପ୍ କ୍ରାକ୍ ଲୋଡିଂ ପଏଣ୍ଟ ପର୍ଯ୍ୟନ୍ତ ନୁହେଁ, ଏଇଟା ଲୋକାଲାଇଜ୍ ଲୋକାଲାଇଜ୍ଟାକୁ ଆମେ ଜେନେରାଲି କ୍ଲାମ୍ପିଂ ଦେଉ ବାହାର ପଏଣ୍ଟ ଗୁଡ଼ା, ଏଇଟା ପଛୁଆଣି ଚକର ତେଣୁ କିଛି ଅସୁବିଧା ନାହିଁ। ଆସନ୍ତା 19 ଅର୍ଥାତ୍ ସୋମବାର ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ବନକ ଲାଗି ପରେ ଚକା ଆଖିକୁ ଦେଖି ଭକ୍ତମାନେ ବେଶ ବିଭୋର ହେବେ। ପୁରୀ ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।